ପାଳଙ୍ଗ ପରଟା ଖାଇବା ପାଇଁ ମୋତେ ବହୁତ ମନ ହେଲା, ସେଥିପାଇଁ ଜଲ୍ଦି ଜଲ୍ଦି କଲେ ପାଳଙ୍ଗ ଶାଗକୁ ଧୋଇ ଦେଇକି ରଖିଥିଲି। ତାକୁ ମୁଁ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦେଇ ତାପରେ ମୁଁ ଅଟାରେ ଯେମିତି ଚକଡ଼ନ୍ତି ପାଣି ଦେଇକି ସେମିତି ପାଳଙ୍ଗ ପେଷ୍ଟକୁ ଦେଇକି ପୁରା ଭଲ ଭାବେ ଚକଟି ଦେଲି। କିଛି ସମୟ ପାଇଁ ତାକୁ ମୁଁ ଘୋଡ଼େଇ ଦେଇକି ରଖିଦେଲି। ତାପରେ ଏପଟେ ମୁଁ ପୁର ଦେବା ପାଇଁ ଏପଟେ ରେଡ଼ି କରିଦେଲି କୋବି, ଫୁଲକୋବି ଚୁନ ଚୁନ କରିକି ଚାଞ୍ଚିକି ତାପରେ ରସୁଣ, ଅଦା, ପିଆଜ ଆଉ ଟମାଟୋ ତାକୁ ବି ମୁଁ ଏପଟେ ଚୁନ ଚୁନ କରିଦେଲି। ତାପରେ ଏପଟେ କଡ଼େଇରେ ଟିକେ ତେଲ ପକାଇ ସେଥିରେ ଟିକେ ଜିରା ଫୁଟାଇ ପିଆଜ, ରସୁଣ, ଅଦା, ଟମାଟୋ ପକାଇ ତାକୁ ଟିକେ ସମୟ କଷି ତାପରେ ରଖିଥିବା କୋବିକି ପକାଇ ଭଲ ମିକ୍ସ କରି ତା ଦେହରେ ଲୁଣ, ହଳଦୀ, ଚିକେନ୍ ମସଲା ଭଲ ଭାବେ କରି ତାକୁ ପୁର କରି ରଖିଦେଲି। ତାପରେ ଏବେ ଆମ ଅଟାକୁ ଗୋଲ ଗୋଲ କରି ତା ଦେହରେ ପୁରକୁ ପୁରେଇ ତାକୁ ଭଲ ଭାବେ ବେଲି ଏପଟେ ତାୱା ଗରମ ହେଲା ପରେ ମୁଁ ସେଇ ରୁଟିକି ପକାଇଦେଲି। ଏପଟ ସେପଟ କରି ତା ଦେହରେ ଟିକେ ତେଲ ପକାଇ ଦେଇ ଏବେ ଆମର ରେଡ଼ି ହେଇଗଲା କୋବି ପୁର ଦିଆ ପାଳଙ୍ଗ ପରଟା। ପାଳଙ୍ଗ ପରଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ।